ଶ୍ରଦ୍ଧେୟ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ନିଜକୁ ଜଣେ ନାରୀ ରୂପରେ ଆଜି ଗର୍ବ ଅନୁଭବ କରୁଛି ଏବଂ ଏହି ପୃଥିବୀରେ ଥିବା ସମସ୍ତ ନାରୀ ଜାତିଙ୍କୁ ମୋର ଭକ୍ତିପୂର୍ଣ୍ଣ ଏବଂ ସ୍ନେହଭରା ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ନାରୀ କେତେବେଳେ ବି ଅସହାୟ ଦୁର୍ବଳ ନୁହଁ, କାରଣ ମାତା ରୂପରେ ସେ ବହିନା, ସ୍ତ୍ରୀ ରୂପରେ ସେ କନ୍ୟା, ଭଗିନୀ ରୂପରେ ସେ କନ୍ୟା ଏବଂ କନ୍ୟା ରୂପରେ ସେ ଅମାନ୍ୟ। ତେଣୁ ଆଜି ମାର୍ଚ୍ଚ 8 ତାରିଖକୁ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଉପଲକ୍ଷେ ଆମ ଅନୁଷ୍ଠାନରେ ଗୋଟିଏ ଡିବେଟ୍ କମ୍ପିଟିସନ୍ ରଖିଛୁ। ତେଣୁ ସେହି ମାଧ୍ୟମରେ ସେହି ଡିବେଟ୍ କମ୍ପିଟିସନ୍ ମାଧ୍ୟମରେ ଏ ପୃଥିବୀରେ ଥିବା ଅଗଣିତ ମହିଳାମାନଙ୍କୁ ଆମେ କିଛି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେଉଁ ପ୍ରୟାସ କରିଛୁ ସେଇଟା ହେଉଛି ଏହି କମ୍ପିଟିସନ୍ର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଏହି ପ୍ରୋଗ୍ରାମଟିକୁ ଆଗକୁ ବଢ଼ାଇବା। ଧନ୍ୟବାଦ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସମାନ ଘଟଣାରେ ପୁରୁଷର ଯେତେ ଭୂମିକା ରହିଛି ନାରୀର ମଧ୍ୟ ସେତିକି ଭୂମିକା ରହିଛି। କିନ୍ତୁ ମଧ୍ୟଯୁଗରେ କ'ଣ ହେଉଥିଲା, ନାରୀମାନଙ୍କର ମହତ୍ତ୍ୱ କିଏ ଗୁରୁତ୍ୱ ଦିଆଯାଇ ନଥିଲା, ତ ତାଙ୍କୁ ସବୁବେଳେ ଅବହେଳିତ କରାଯାଉଥିଲା। ତାମାନେ ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷମାନେ ବୁଝି ନେବାରେ ସମାଜ ଲୋକମାନେ ତାଙ୍କର ଯେତେ ଭୂମିକା ରହିଛି ନାରୀମାନଙ୍କର ମଧ୍ୟ ସେତିକି ଭୂମିକା ରହିଛି। ଜ୍ଞାନ କ୍ଷେତ୍ରରେ କୌଶଳ ହେଉ, ପ୍ରତିଭା ହେଉ, କୌଣସି କ୍ଷେତ୍ରରେ ବି ନାରୀମାନେ ତାଙ୍କଠୁ କମ୍ ନୁହନ୍ତି, ସେମାନେ ଉଭୟ ସମାନ। କିନ୍ତୁ ଧୀରେ ଧୀରେ କ'ଣ ହେଲା, ମଧ୍ୟଯୁଗ ପରେ ପରେ ତାଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିଲା। ତାମାନେ ପୁରୁଷମାନେ ବୁଝିବାକୁ ଲାଗିଲେ ଯେ ସେମାନେ ନାରୀମାନେ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ତ ସେମାନେ ତାଙ୍କୁ ସମାନ ମହତ୍ତ୍ୱ ଦେଲେ। ଆଉ ସମାଜରେ ନାରୀର ଭୂମିକା ଯେତେବେଳେ ଛୁଆଟି ଥିସି ସେତେବେଳେ ତାର ମା ହିଁ ତାର ପ୍ରଥମ ଶିକ୍ଷକ, ତ ଭବିଷ୍ୟତରେ ଉତ୍ତମ ନାଗରିକ ଗଠନ କରିବାରେ ତାର ମାର ଭୂମିକା ହିଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସେ ଘରର ଗୋଟେ ଆର୍ଥିକ ସ୍ୱଚ୍ଛଳତା, ତାମାନେ ଯେତେବେଳେ ସେ ଘର ଚଲାସି ସେତେବେଳେ ସେ ନାରୀ ହିଁ ତାମାନେ କେମିତି ପରିଚାଳନା କରିବା ସେ ଦକ୍ଷତା କାହା ଥିଲେ ତାମାନେ ତାଙ୍କର ଘର ବି ଠିକ୍ ହିସାବରେ ରହିପାରିବ। ଯେତେବେଳେ ଗୋଟେ ପୁରୁଷ ତାମାନେ କିଛି ସମସ୍ୟା ନେଇକି ଚଳିବ ସେତେବେଳେ ଗୋଟେ ନାରୀ ହିଁ ସେ ପୁରୁଷକୁ ଗୋଟେ ପଥ ପ୍ରଦର୍ଶକ ବା ତାମାନେ ଉଚିତ ନିର୍ଦ୍ଦେଶନା ଦେଇକି ତାର ସମସ୍ୟା ସମାଧାନ କରିବ। ସମାଜ ଆଉ ପରିବାର ସୁଖୀ, ତେଣୁ ସମାଜ ଓ ପରିବାର ଶାନ୍ତିଟା ତାମାନେ ନାରୀର ଦୃଷ୍ଟିଭଙ୍ଗୀ ଉପରେ ଅଛି। ନାରୀ ଯଦି ସୁଖୀ ତାମାନେ ଯେତେ ସୁଖୀ ରହିପାରିବା ତାମାନେ ତା ପରିବାର ସେତେ ସୁଖୀ ରହିପାରିବା। ତେଣୁ ବୈଦିକ ଯୁଗରେ ବି ମୁନି ଋଷିମାନେ ତାଙ୍କର ପତ୍ନୀମାନେ ତାମାନେ ସମାଜରେ ନାରୀର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଥିଲା। କିନ୍ତୁ
କାର୍ଯ୍ୟ କରିଛନ୍ତି ଯୋଉଟା बहुत वीरता बहुत गौरव आम बहुत गौरव सेठी ताको के पानी ग्लास दबा के ना सेठी ताको केही